गति रे माड़ी आसुची यस बात्या एवं संभाव्य बात्या रूप नेबा को जाउची जहां किछि समय पूर्व कहा जाउतला वर्तमान ताजा सूचना जे आसंता काली भोर समय 5:30 मिनिट समय रे यहां धावरा को छुइबो एवं वासुदेवपुर बाहरका भितरे लैंडफॉल करिबो। लैंडफॉल समय रहउची नून टाइम माने 11टा रो गोटाए पर्यंत भितरे से समय भितरे ही बात्या लैंडफॉल करिबो। लैंडफॉल प्रक्रिया आरंभ होइजिबो भोर समय रु मध्यान्हर वर्षा आरंभ होइजिबो। किछि किछि जगह रे प्रबल रु अति प्रबल वर्षा हेबो। विशेष भाव रे जो सब उपकूल जिला अछि से जगह रे वर्षा आरंभ होइजिबो एवं पवन रो बेग आरंभ रु वर्तमान जेभली भाव रे आपण जानिछन्ति किछि जगह रे 80 रु 90 किलोमीटर बेग रे पवन बहुछि किंतु मध्यान मध्यरात्रि समय रु पवन रो बेग बढ़िबो। मध्यरात्रि रु 120 किलोमीटर बेग रे पवन बहिबो। लैंडफॉल प्रक्रिया जेतेबेला आरंभ करिबो 140 रु 160 रहिबो पवन रो बेग एवं किछि किछि समय रे 180 किलोमीटर बेग रे पवन बहिबो एवं झटका देबो। ए बाबद रे अधिक सूचना पई सिद्धार्थ सतरूपा सामंतरायक पाखु जिबा। सतरूपा वर्तमान केमती देखुचंती आपण पागरे कोन परिवर्तन आसीछि एवं वर्तमान अपेक्षा रहीछि जे बात्या आसीबो बात्यार मुकाबला किभळी भाबरे करा जिबो प्रस्तुति मध्य चूड़ांत होईछि। समीक्षा बैठक सरीछि अपडेट कोन देखु स्मृति लग्न आम लगातार भाव में सका आपको अपडेट दे चलो आम दर्शक मानक आम अपडेट दौ कि भाव में जो बात्या यस रही लैंडफॉल कर लैंडफॉल समय चित्र कौन लैंडफॉल पूर्वर स्थिति आम देखु वर्तमान मु पारादीप रही पारादीप ठार् जहाँ वर्तमान सूचना मिली एसआरसी पक्षर पारादीप ठार् यो बात्या यस 200 किलोमीटर दूर से अवस्थित रही बेले घंटा प्रति 15 किलोमीटर बेगर आसमें किसी आश्रय केन्द्र को रात्रि आसीचु और ग्राउंड जीरो स्थिति परखुचु कि भाव में आश्रयस्थल लोक मैंने रही पारादीप एक आश्रयस्थल चित्र मुझे देखा सीधासल चित्र आप देखिपे आम कैमेर ये हूँ से आश्रयस्थल चित्र जो लोक थैथान कराई समुद्रकूलिया लोक जो मैंने रही था से अणा जाए आश्रयस्थल रखाई तो सीधासल कि प्रतिक्रिया आश्रयस्थल में कि भाव में जो कोविड भाइरस गोटे पटे रही गोटे पटे बात्या दुईटा जिनस लोके कि भाव में मुकाबला कर प्रशासन बस्ती कौटी रोचे जो आश्रयस्थल को आमती कौन व्यवस्था कौन रही संडभद्र अच्छे आक्रमण रही खाया पीवा से खरा बेले भात डालमा आसी बस चुंती कौन खाया सरकार जहाँ आप खुशी अच्छा कि आहरी किसी साय को देवा दरकार बोली भावुं दुखे सुखे जहाँ दे संतुष्ट कौन आ सरकार कला कौन गोटे पटे भाइरस आ गोटे पटे वर्तमान स्थिति आपड़ देखुए गोटे पटे भाइरस जिते बड़े रही कि भाव में लोकंर सामाजिक दूरता को मेंटेन करा जिबो एवं लोक मैंने किभली भाव में रही पारे देखिपार लोक मुहर में मास्क कितु बाध्यतामूलक करेक लोक मुहर में मास्क रही सीधासल मऊसा को पचार सर केमती कौन अच्छा कौली स्थिति अच्छा केत्या आपड़ी देखी सारे आगुरी बहुत बात्या भी देखी अनशत बात्या पाखु ता छड़ा एथरक भल अच्छी आम 5:30 बेल आँचल आमको चूड़ा बिस्कुट दे रंधा खाद्य भी देखते पा दे अंत तो भल अच्छे सर ये जो रही कौ बस्ती रू आप आसी कौ जगार अणा आम संडकुदूर आसलु संडकुद बस्ती बासिंदा सब वर्ष किसी ना बात्या को से माने अनुभव करी बात्या को अति निकट रू देखी था सर केमती रही था से चित्र केमती रही था आपण तो बयस अनेक हो कि भाव के बात्या देखी आते भयानक थाए बहुत बात्या देखी आ छड़ा ये बात्या भी ताठू टे कम बोली जमापड़ी कौन हम जमापड़ क्या रात पाइला जमापड़ जो लैंडफोन कर सर के जोर प्रकोप रहा पड़ गोटे मौसी गोटे पटे भाइरस कोरोना भाइरस आ गोटे पटे आपण मैंने आसिक ये रही कि भाव में व्यवस्था करा जाएगी भाइरस मुक्त बोली आप निजक भावुं कि यही अंचल टी सतरूपा मु आसिबे आपण को पाख को जो कथा आपण कहते विराट बड़ चैलेंज गोटे पटे कोरोना आ गोटे पटे बात्या जदि बाहर को बाहर चंती तबे बात्यार भय
ଯଦି ଭିତରେ ରହୁଛନ୍ତି ଗୋଟିଏ ଛାତ ତଳେ ଏତେ ଲୋକ ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ନୁହଁ କିନ୍ତୁ ମାସ୍କ କାଢ଼ୁନାହାନ୍ତି କିନ୍ତୁ ତଥାପି ଭୟରେ ଜୀବନଯାପନ କରିବାକୁ ପଡ଼ୁଛି ତ ଭୟ ଘାରିଛି କିନ୍ତୁ ଓଡ଼ିଶାବାସୀ ଅଣ୍ଟା ଭିଡ଼ିଛନ୍ତି ପ୍ରତିଟି ବିପଦକୁ ସମ୍ମୁଖୀନ ହେବେ ରୋଶନ ରଥଙ୍କ ପାଖକୁ ଯିବେ ବାଲେଶ୍ୱର କସାଫଳଠାରେ ଆମର ରିପୋର୍ଟର ଅଛନ୍ତି ରୋଶନ କିଭଳି ଭାବରେ ବାଲେଶ୍ୱରରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି ଗୋଟିଏ ପଟେ ଭୋରକୁ ଅପେକ୍ଷା ଯେତେବେଳେ ଭୋରରେ ଲ୍ୟାଣ୍ଡଫଲର ପ୍ରକ୍ରିୟାକରଣ ଆରମ୍ଭ ହୋଇଯିବ ନୁନ୍ ଟାଇମ୍ରେ ଲ୍ୟାଣ୍ଡଫଲ କରିବ ବାଲେଶ୍ୱର ବାହାନଗାରୁ ବାସୁଦେବପୁର ଭିତରେ ଲ୍ୟାଣ୍ଡଫଲ କରିବ ତ ବାଲେଶ୍ୱର ପ୍ରତି ଅତି ଅଧିକ ବିପଦ ବୋଲି କୁହାଯାଉଛି ପ୍ରସ୍ତୁତି କେମିତି ଦେଖନ୍ତି ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା ଆରମ୍ଭରୁ ହିଁ ଆପଣ ଦେଖୁଥିବେ ବାତ୍ୟାର ଚିତ୍ର ଯେଭଳି ବଦଳୁଛି କେଉଁ ଜାଗାରେ ଲ୍ୟାଣ୍ଡଫଲ କରିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରୁନି କିନ୍ତୁ ଲେଟେଷ୍ଟ ଅପଡେଟ୍ ଯାହା ଆସିଛି ଖବର ଆସିଛି ଯାହା SRC ପକ୍ଷରୁ ସୂଚନା ଦିଆଯାଇଛି ଯେ ବାହାନଗାରୁ ବାସୁଦେବପୁର ମଧ୍ୟରେ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ତା ଭିତରେ କେଉଁଠି ନା କେଉଁଠି ବାତ୍ୟା ଲ୍ୟାଣ୍ଡଫଲ କରିବ ଏବଂ ଆମେ ବର୍ତ୍ତମାନ ସେହି ଜାଗାରେ ଅଛୁ ଏ ହେଉଛି ଗୋପାଳପୁର ଅଞ୍ଚଳ ଯେଉଁଠୁ ସମୁଦ୍ରର ଦୂରତା ମାତ୍ର 5 କିଲୋମିଟର ଏବଂ ଏହା ବାଲେଶ୍ୱର ଏବଂ ବାହାନଗାର ମଝି ଠିକ୍ ମଝିରେ ଅଛି ତେଣୁ ଚିତ୍ର ଆପଣ ଦେଖିପାରୁଥିବେ ବର୍ଷା ଆରମ୍ଭ ହୋଇଯାଇଛି ରାସ୍ତା ସାରା ମଧ୍ୟ ଆମେ ଯେତେବେଳେ ଆସିଲୁ ଦେଖିଲୁ ବିଭିନ୍ନ ସ୍ଥାନରେ ଗଛଗୁଡ଼ିକ କାଟିକି ପଡ଼ିଛି ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଦେଖନ୍ତୁ ପୁରା ଅଞ୍ଚଳକୁ ବିଦ୍ୟୁତ୍ କାଟ କରିଦିଆଯାଇଛି ଏବଂ ଯେଉଁମାନେ ବି କଚ୍ଚା ଘରେ ରହୁଥିଲେ ସମସ୍ତଙ୍କର ସ୍ଥାନାନ୍ତରଣ ପ୍ରକ୍ରିୟା ସରିଯାଇଛି ସମସ୍ତଙ୍କୁ ନେଇ ସୁରକ୍ଷିତ ସ୍ଥାନରେ କାହାକୁ ସ୍କୁଲ ଘର ତ କାହାକୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ତେଣୁ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଭୟ ରହୁଛି ଯେ ଗୋଟିଏ ତ କରୋନା ସମୟ ଅଛି ଏବଂ ଏଭଳି ସ୍ଥିତିରେ ସଙ୍ଗରୋଧରେ କିଭଳି ଭାବରେ ସାମାଜିକ ଦୂରତା ସହିତ ସୋସିଆଲ ଡିଷ୍ଟାନ୍ସ ସହିତ ସମସ୍ତଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ମାସ୍କ ପିନ୍ଧିକି କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ରଖାଯିବ ତାହା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ସନ୍ଧ୍ୟା ପୂର୍ବରୁ ଏସବୁ କାମ ସମ୍ପନ୍ନ କରିବାର ଥିଲା ତେବେ ଇଭାକୁଏସନର ପୁରା ପ୍ରକ୍ରିୟା ବା ଅପରେସନ ସମ୍ପୂର୍ଣ୍ଣ ହୋଇଛି ବାଲେଶ୍ୱର ବୋଲି ଆମେ ରୋଶନ କହିପାରିବା ଦେଖନ୍ତୁ ଅଧିକାଂଶ ସ୍ଥଳରେ ବିଶେଷ କରି ଆମେ ଯଦି ଦେଖିବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଇଭାକୁଏସନ୍ ପ୍ରକ୍ରିୟା କରାଯାଇଥିଲା କାରଣ ବାଲେଶ୍ୱର ଆପଣ ଜାଣିଥିବେ ଯେତେବେଳେ ବି ବାତ୍ୟା ଆସେ ବାଲେଶ୍ୱର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ବିଶେଷ କ୍ଷୟକ୍ଷତି କରିଥାଏ ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି ଦେଖିବା ସରକାରଙ୍କର ଫୋକସ୍ରେ ବାଲେଶ୍ୱର ରହିଥିଲା କାରଣ କେଉଁଠି ନା କେଉଁଠି ଅନୁଭବ କରାଯାଉଥିଲା ଯେ ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିବ ଏ ଯେଉଁ ୟସ୍ ବାତ୍ୟା ପରେ ତା'ର ଦିଗ ବଦଳିଥିଲା ଏବଂ ଭଦ୍ରକ ମୁହାଁ ହୋଇଥିଲା ଧାମନଗର କିମ୍ବା ଯାହା କୁହାଯାଉଛି ଯେ ଧାମରା କିମ୍ବା ଚାନ୍ଦବାଲି ତା ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବ ବୋଲି କୁହାଗଲା କିନ୍ତୁ ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସୁଛି ଯେ ଏଇ ବାଲେଶ୍ୱରରୁ ଏ ଯେଉଁ ବାହାନଗା ରହିଛି ଏହା ଭିତରେ କେଉଁଠି ନା କେଉଁଠି ଲ୍ୟାଣ୍ଡଫଲ କରିବ ତେଣୁ ବର୍ତ୍ତମାନ ଏପଟେ ପ୍ରଶାସନର ଫୋକସ୍ ରହିଛି ଏବଂ ଯେହେତୁ ବାତ୍ୟାର ବେଗ ମଧ୍ୟ ବଢ଼ୁଛି ଯାହା ଜାଣିଥିବେ ପୂର୍ବରୁ ଦିନ 11ଟାରୁ ଗୋଟାଏ ଭିତରେ ଲ୍ୟାଣ୍ଡଫଲ କରିବାର ପ୍ରକ୍ରିୟା ଥିଲା କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଭୋରରୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯିବ ତେଣୁ ରାତିରେ ବିଶେଷ କରି ଅଧିକାଂଶ ସମୟରେ ଆମେ ଦେଖିଥାଉ ଲୋକମାନେ ରାତିରେ ଶୋଇଥାନ୍ତି ଏବଂ ବାତ୍ୟା ସମୟରେ ଘର ଭାଙ୍ଗି ତାଙ୍କ ଉପରେ ପଡ଼ିଯାଇଥାଏ ତାଙ୍କର ପ୍ରାଣହାନି ହୋଇଥାଏ ଏଭଳି ସ୍ଥିତିରେ ଯେତେବେଳେ ଜିରୋ କାଜୁଆଲିଟିକୁ ସରକାରଙ୍କର ଫୋକସ୍ ରହୁଛି ତେଣୁ ବାତ୍ୟା ଯେଉଁ ଆମେ ଯଦି କହିପାରିବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦ୍ରରୁ ଗୋଟାଏ 2 କିଲୋମିଟର 3 କିଲୋମିଟର 5 କିଲୋମିଟର ରେଡିୟସ୍ ଭିତରେ ଯେଉଁମାନେ ବି କଚ୍ଚା ଘରେ ରହୁଛନ୍ତି ସମସ୍ତଙ୍କୁ ଇଭାକୁଏସନ୍ କରାଯାଉଛି ଆମେ ସକାଳୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ୱେଷ୍ଟବେଙ୍ଗଲ ବୋର୍ଡର ଯେଉଁଟା ବାଲେଶ୍ୱରକୁ ଲାଗିକି ରହିଛି ୱେଷ୍ଟବେଙ୍ଗଲ ବୋର୍ଡର ସେଠି କିଭଳି ଭାବରେ ସମୀକ୍ଷା କରୁଛନ୍ତି କିଭଳି ଭାବରେ ପୁରା ପ୍ରକ୍ରିୟା ଚାଲିଛି ପ୍ରସ୍ତୁତି କେତେ ଜୋରଦାର ହୋଇଛି ଏବଂ ଆମେ ଆଶା କରିବା ଏ ବିପଦ ଟଳିଯାଉ କିନ୍ତୁ ପୁରାପୁରି ପ୍ରସ୍ତୁତ ରହିବା ଓଡ଼ିଶାବାସୀଙ୍କୁ ଧୈର୍ଯ୍ୟହରା ନ ହେବା ପାଇଁ ଅର୍ଗସ୍ ବାରମ୍ବାର ଅନୁରୋଧ କରୁଛି ବହୁତ ବହୁତ ଧନ୍ୟବାଦ ରୋଶନ ସବିଶେଷ ସୂଚନା ପାଇଁ।